ବିଶ୍ୱ ପ୍ରସିଦ୍ଧ ଗହିର ମଥା ଅସୁରକ୍ଷିତ ଅଣ୍ଟାଦାନ କରିବାକୁ ଆସିଲେନି ଅଲିଭ୍ ରିଡ୍ଲେ, ଚିନ୍ତାରେ ପରିବେଶବିତ୍ ଓ ସାଧାରଣ ଜନତା। କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବ କୁହାଯାଉଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଓ ଗହିର ମଥା ଏବେ ଅସୁରକ୍ଷିତ ସନ୍ଦେହ କରାଯାଉଛି। ବନ ବିଭାଗର ଅପାରଗତା, ଟ୍ରଲର ଓ ଚିଙ୍ଗୁଡ଼ି ମାଫିଆଙ୍କ ପାଇଁ ଜାତୀୟ ଉଦ୍ୟାନ ଏବେ ସଙ୍କଟରେ। ପ୍ରତିବର୍ଷ ଜାଗର ଯାତ୍ରା ପରେ ପରେ ଅଣ୍ଟାଦାନ କରିବା ପାଇଁ ଗହିର ମଥାକୁ ଆସିଥାନ୍ତି ଅଲିଭ୍ ରିଡ୍ଲେ, କିନ୍ତୁ ଚଳିତ ବର୍ଷ ଚିଙ୍ଗୁଡ଼ି ଓ ଟ୍ରଲର ପାଇଁ କଇଁଛ କରିନାହାନ୍ତି ଅଣ୍ଟାଦାନ। ଗହିର ମଥା ଅଧୀନରେ ଥିବା ବାବୁବାଲି, ଚିଞ୍ଚିର ସତଭାୟା, ଅଗ୍ରନାଶୀ ଆଦି ସ୍ଥାନରେ କଇଁଛମାନଙ୍କୁ ଆଉ ଦେଖିବାକୁ ମିଳୁନି। କଇଁଛମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆଜି କଂଗ୍ରେସ ଠିକ୍ ହୋଇଛି କି ନ ସେ ଜଣାପଡ଼ ନାହିଁ। ଋଷିକୁଲ୍ୟାରେ ଅଣ୍ଡା ଦେଲେ, କିନ୍ତୁ ଗହିର ମଥାରେ ଦୁଃଖର କଥା, ପୃଥିବୀର ସବୁଠାରୁ ବଡ଼ ଅଣ୍ଡା ଦେବା ସ୍ଥଳୀ ଯେଉଁ ଗହିର ମଥା, ସେ ଶୂନ୍ୟ ହୋଇକି ରହିଲା। ଆମର ସ୍ପିଡ଼ି ବୋଟ୍ ଦେଲେ ନାହିଁ ଏବଂ ତା'ର ଠିକ୍ ଭାବରେ ନେତୃତ୍ୱ ନେଲେ ନାହିଁ। ତଥାପି ଆମର ଯେଉଁମାନେ ଏଠି ରେଞ୍ଜର୍ସର ରହିଲେ, ମାନସ ଦାସ ରହିଲେ, ଯିଏ ବହୁତ କଷ୍ଟ କରି ତାଙ୍କ ପାର୍ଟିକି ନେଇକରି ସେ ଏଠି ପାଟ୍ରୋଲିଂ କରିଛନ୍ତି। ପାଟ୍ରୋଲିଂ ସକ୍ସେସଫୁଲ, କିନ୍ତୁ କଇଁଛ ଏପର୍ଯ୍ୟନ୍ତ ଅଣ୍ଡା ନେଉନାହାନ୍ତି, ତାହା ହେଉଛି ଦୁର୍ଭାଗ୍ୟର କଥା। ବିଡ଼ମ୍ବନାର ବିଷୟ ଏ ବର୍ଷ ସେ ଆମର କଇଁଛମାନେ ଅଣ୍ଡା ଦେବାକୁ ଆସୁନାହାନ୍ତି। ମାଫିଆମାନେ ସେ ଟ୍ରଲର ଦ୍ରୁତ ଗତିରେ ଚଲାଇବା ଦ୍ୱାରା, ମାଛ ମାରିବା ଦ୍ୱାରା ଅଣ୍ଡାଦାନରୁ ବିରତ ହେଉଛନ୍ତି ଆମର କଇଁଛମାନେ। ଡରିକିରି ଅଣ୍ଡାଦାନ ଦେବା ପାଇଁ ସେମାନେ ଆସୁନାହାନ୍ତି। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ସ୍ଥାନ, ସରକାର ଆ ଉପରେ ନିଘା ଦେବା କଥା, କିନ୍ତୁ ଦେଉନାହିଁ। କାନ୍ଥ ବାଡ଼ରେ ଚିତ୍ର କରିଦେଲେ ଯେ କଇଁଛ ସୁରକ୍ଷିତ ହୋଇଯିବେ ଏବଂ ଅଣ୍ଡା ଦେଇଦେବେ, ତାହା ନୁହେଁ। ମାଫିଆଙ୍କ ପ୍ରୀତି ସହ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଚାପରେ ବନ କର୍ମଚାରୀ ଚେପା ବୋଲି ଅଭିଯୋଗ ହେଉଛି। ଟ୍ରଲର ମାଫିଆଙ୍କ ପାଇଁ ଅସୁରକ୍ଷିତ ଗହିର ମଥା। ଡିଏଫ୍ଓ କହିଛନ୍ତି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଯିବ। ପାଣି ଭିତରେ ଯେଉଁ ଶୈବାଳ ସୃଷ୍ଟି ହୁଏ, ଯାହାକୁ କି ଲୋଭେଇକିରି କଇଁଛମାନେ ଆସନ୍ତି, ତାହା ବି ବନ୍ଦ ହୋଇଯାଉଛି। ଏସବୁ ବହୁତ ସମସ୍ୟା ରହୁଛି, କିନ୍ତୁ ଏଥିରେ ଆମେ ଅଞ୍ଚଳବାସୀ ହିସାବରେ ଦାବି ରଖୁଛୁ ଯେ ପ୍ରଶାସନ ଏବେ ବି ସମୟ ଅଛି, ପ୍ରଶାସନ ଚେଉ ଚେଇଁ ପୁଣି ଜାଗି ଉଠୁ। ଜାଗି ଉଠିଲେ ପୁଣି ଆମର ଯେଉଁ କୁହାଯାଉଛି ଏଇ ଅଲମ୍ପିକରେ ଯେଉଁ ଓଲି ଚିତ୍ର କରାହେଲା, କାହିଁକି କରାହେଲା, କିନ୍ତୁ ଧୀରେ ଧୀରେ ତାହା ପରିବର୍ତ୍ତନ ସୃଷ୍ଟି ହେଉଛି। ତାହା ପରିବର୍ତ୍ତନ ନ ହୋଇ ପ୍ରଶାସନ ଜାଗୁ ପୁଣି ଆସିବ, ମାନେ ଅଣ୍ଡାଦାନ ହେବ। ଆଉ ମାନେ ଯେଉଁ ଅଫିସର କ୍ୟାମ୍ପ ଅଛନ୍ତି, ବାବୁବାଲି ହେଉ, ମାଦଳି ହେଉ, ଆମର ରିପୋର୍ଟସ୍ ଅଛନ୍ତି କି କଂଗ୍ରିଗେସନ୍ ଅଛି, ବିଚ୍ ପାଖରେ କଂଗ୍ରିଗେସନ୍ ରହୁଛି, ମାନେ ପାଖାପାଖି 300 meters ଭିତରେ ସେ କଂଗ୍ରିଗେସନ୍ ରହିଗଲା। ତାପରେ ସେ କେବେ ଆସିବେ ଏଇଟା ତ ନ୍ୟାଚୁରାଲ ଫିନୋମିନା ରହୁଛି, ଯେହେତୁ ଟେମ୍ପରେଚର ଅର୍ ବାକି ବି ଫ୍ୟାକ୍ଟର୍ସ ରହୁଛନ୍ତି ସେ ଭିତରେ ଯେଉଁ ଆଫେକ୍ଟ କରୁଛନ୍ତି ତାଙ୍କର ନେଷ୍ଟିଂ। ତ ଆମେ ଭାବୁଛୁ ଆସନ୍ତା କିଛି ମାନେ ଗୋଟେ ସପ୍ତାହ ଭିତରେ ତାଙ୍କର ନେଷ୍ଟିଂ ଆମର ଗହିର ମଥାରେ ବି ଆରମ୍ଭ ହେବ କରିକି ଆମେ ଆଶା କରୁଛୁ। ପରିବେଶ ସୁରକ୍ଷାକୁ ନେଇ ଚିନ୍ତା, ଗହିର ମଥାର ଗାରିମା କ୍ଷୁର୍ଣ୍ଣ ହେବା ପରେ ଏବେ ଏହାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।